ଭଲକରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହାକୁ ପକ୍କା ରାସ୍ତା କହିବାକୁ ଲାଜ ଲାଗୁଛି। ରାସ୍ତା ସାରା ଖାଲଖମାରେ ଭର୍ତ୍ତି, ପଥରଗୁଡ଼ିକ ବିପଦକୁ ଚାହି ରହିଛି। କେତେବେଳେ ଯେ କ'ଣ ଅଘଟଣ ହେବ କହିବା ମୁସ୍କିଲ। ଇଏ ହେଉଛି 24 ବର୍ଷ ସ୍ଥିର ସରକାରର ବିକାଶ। ଗୁଣପୁର ବ୍ଲକ୍ଠାରୁ ମାତ୍ର 22 କିଲୋମିଟର କୁଲୁସିଂ ପଞ୍ଚାୟତର ତାରିଲତା ଗାଁ। ଏଠାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରର 200ରୁ ଅଧିକ ଲୋକ ରହିଆସୁଛନ୍ତି। ହେଲେ ଏହି ଗାଁରେ ବିକାଶ ଯେମିତି ସରକାର ଭୁଲି ଯାଇଛନ୍ତି। ଆମ ଗାଁର ଆଜ୍ଞା ରାସ୍ତା ବହୁତ ପ୍ରବଳ ଖରାପ ଅଛି, ଯାହାଦ୍ୱାରା କି ଆମେ ମେଡ଼ିକାଲ ଯେଉଁ ପେସେଣ୍ଟ ଡେଲିଭରି ହେଉଛନ୍ତି ସେମାନଙ୍କ ପାଇଁ ଆଉ ଗାଡ଼ି ଗୁଡ଼ା ଆମ୍ବୁଲାନ୍ସ ଆସିପାରୁନି, ଯାହାଦ୍ୱାରା କି ଆମେ ସେ ଡେଲିଭରି ମାଆମାନଙ୍କୁ ଟେକିକି ଭୁଇଁକି ନେଉଛୁ, ଯାହାଦ୍ୱାରା ଅସୁବିଧା ହେଉଛି। ସରକାର ଯଦି ଏଇ ରାସ୍ତା ପ୍ରତି ଧ୍ୟାନ ଦେଇଥାନ୍ତେ ସରକାରଙ୍କଠାରେ ଆମେ ଉପକୃତ ହୋଇଥାନ୍ତୁ। ଆମ ଗାଁରେ ରାସ୍ତା ନାହିଁ, ପାଣି ପିଇବା ପାଣି ଅସୁବିଧା, ଆମ୍ବୁଲାନ୍ସ ଯାଇପାରୁନି, ଚାଉଳ ପାଇଁ ଗଲେ ରାସ୍ତା ଖରାପ, ଝର ହେଲେ କି ଗର୍ଭବତୀ ମହିଳା ହେଲେ ମେଡ଼ିକାଲ ଯିବାକୁ ଅସୁବିଧା। ସେଟା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଗ୍ରାମର ରାସ୍ତା ମରାମତି କି ସବୁ କ୍ଲିୟର ହେଲେ ଆମେ ସୁବିଧା ପାଇପାରିବୁ। ଆମ ଗ୍ରାମରେ ପ୍ରାୟ 40 ଘର ଆଉ 200 ଲୋକ ସଂଖ୍ୟା, ଏଠି ଘର କୁଡ଼ିଆ କରି ରହୁଛୁ ଆମେ, ଆଉ ସରକାର ଆବାସ ଘର ଟିକେ ସୁବିଧା କରିଥିଲେ ଭଲ ହୋଇଥାନ୍ତା। ଆଉ ଶୋଇଲା ବେଳକୁ ଘର ପାଖରେ ମତଲବ ସାପ ପୋକ ଗୁଡ଼ାକ ବହୁତ ଆସିଛି, ଆଉ ଭୟ ରାତିରେ ରହି ହେଉନି, ଆଉ ଏଇଟା ପାଇଁ ଟିକେ ସରକାର ଦେଖିଥିଲେ ଭଲ ହୋଇଥାନ୍ତା। ଗାଁରେ 2ଟି ନଳକୂପ ରହିଛି, କିନ୍ତୁ ତାହା ଏଇ ଗାଁର ଲୋକସଂଖ୍ୟା ତୁଳନାରେ ସମୁଦ୍ରକୁ ସଂଖ୍ୟେ। ଲୋକେ ବାଧ୍ୟ ହୋଇ ବିଲ ହୁଡ଼ାରେ ଥିବା ଚୁଆରୁ ପାଣି ଆଣି ବ୍ୟବହାର କରୁଛନ୍ତି। ଗାଁ ଲୋକେ ସ୍ୱାସ୍ଥ୍ୟସେବା ଓ ବଜାର ଘାଟ ପାଇଁ ଗୁଣପୁର ସହର ଉପରେ ନିର୍ଭର କରନ୍ତି, ଚାଉଳ କିରୋସିନ ପାଇଁ କୁଲସିଂ ପଞ୍ଚାୟତ ଉପରେ ନିର୍ଭର କରନ୍ତି। ହେଲେ ବର୍ତ୍ତମାନ ଏହି ରାସ୍ତା ମରଣଯନ୍ତା ପାଲଟିଛି, ଏହି ରାସ୍ତା ଦେଇ ଯିବାକୁ ଭୟ କରୁଛନ୍ତି ଲୋକେ। ଖରାଦିନେ ଯେମିତି ସେମିତି ଲୋକେ ଯାତାୟାତ କରନ୍ତି, କିନ୍ତୁ ବର୍ଷା ଦିନେ ଏହି ରାସ୍ତାରେ ଯିବା ଏକ ପ୍ରକାର ଅସମ୍ଭବ। ଆମ ଗାଁରେ ପିଇବା ପାଣି ପାଇଁ ବହୁତ ଅସୁବିଧା ହେଉଛି, ଲୋକମାନେ କୂଅରୁ ପାଣି ପିଉଛୁ, ସେ ପାଣି ପିଇବା ଦ୍ୱାରା ବର୍ଷା ମାସରେ ମଧ୍ୟ ଅନେକ ଜୀବାଣୁମାନଙ୍କ ଦ୍ୱାରା ସେ ପାଣି ପିଇବା ଦ୍ୱାରା ଅନେକ ଝାଡ଼ାର ସମ୍ମୁଖୀନ ହେଉଛି, ତରଳ ଝାଡ଼ା ହେଉଛି, ଡାଇରିଆ, ଡେଙ୍ଗୁ, ଯେଉଁ ମ୍ୟାଲେରିଆ, ଖରାପ ପାଣି ପିଇବା, ଦୂଷିତ ପାଣି ପିଇବା ଦ୍ୱାରା ଲୋକଙ୍କ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଯଦି ଆମ ପାଇଁ କୌଣସି ବ୍ୟବସ୍ଥା କରିଥାନ୍ତେ, ସୋଲାର କିମ୍ବା କୌଣସି ପିଇବା ପାଣି ପାଇଁ ସୁବିଧା ଆମ ପାଇଁ କରିଥାନ୍ତେ, ତାହେଲେ ଲୋକମାନେ ଉପକୃତ ହୋଇଥାନ୍ତେ। ଏଠି ଯେଉଁ ସ୍କୁଲ ଥିଲା ଆଉ ଏବେ 5-6 ବର୍ଷ ହେଲା ବନ୍ଦ ହୋଇଯାଇଛି, ଯଦ୍ୱାରା କି ପିଲାମାନେ ଆଉ ପାଠପଢ଼ାରେ ଆଉ ମନଯୋଗ ଦେଉନାହାନ୍ତି, କାହିଁକିନା ଆଉ ପିଲା ଦୂର ଦୂରାନ୍ତରେ ଯାଇପାରୁନାହାନ୍ତି, ସେଥିପାଇଁ ବୋଲିକି ପିଲା ଅଧା ପାଠ ଛାଡ଼ି ଦେଇଛନ୍ତି, ଆଉ ଅଧେ ଗାଈ ଗୋରୁ ଏମିତି ଚରେଇକି ରହୁଛନ୍ତି, ଯଦ୍ୱାରା କି ପିଲାମାନଙ୍କର ଭବିଷ୍ୟତ ଆଉ ବହୁତ ଖରାପ ହେବାରେ ଲାଗିଛି। ଏପର୍ଯ୍ୟନ୍ତ ଆଜ୍ଞା ଆମ ଆବାସ ଯୋଜନା କୌଣସି ଆମ ଗାଁରେ ମିଳିନାହିଁ ସାର୍, ଆଉ ରହିବା ପାଇଁ ବି ଭୟ ଲାଗୁଛି ସାର୍, ପବନ ପବନ ହେଲେ ଆଉ ବାତ୍ୟା ବାତ୍ୟା ହେଲେ ମଧ୍ୟ ଆମକୁ ରହିବା ପାଇଁ ଭୟ ଲାଗୁଛି ସାର୍, ଆଉ ଆମକୁ ଭଲ ପକ୍କା କରିଦେଇଥିଲେ ଭଲ ହୋଇଥାନ୍ତା ସାର୍। ଆମ ଜନସଂଖ୍ୟା ହେଉଛି 220 ହେଉଛି ସାର୍, ସେଥିପାଇଁ ଆମକୁ ଦିଆଗଲେ ଆମକୁ ବହୁତ ଖୁସି ହୋଇଥାନ୍ତା ସାର୍। ନେତା ମନ୍ତ୍ରୀଙ୍କୁ ଗୁହାରି କରୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏବେ ବଡ଼ ପ୍ରଶ୍ନ, କେବେ ତାରିଲତା ଗାଁ ଉପରେ ପ୍ରଶାସନର ନଜର ପଡ଼ିବ? ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।